ଗୋଟିଏ ସୁନ୍ଦର ଫୁଲ ବଗିଚାରେ ଟିତି ନାମର ଏକ ଛୋଟ ମହୁମାଛି ରହୁଥିଲା। ସେ ପ୍ରତିଦିନ ଖୁସିରେ ଫୁଲରୁ ଫୁଲ ଗୋଡ଼ି ମହୁ ସଂଗ୍ରହ କରୁଥିଲା। ଅନ୍ୟ ମହୁମାଛିମାନେ ପରିଶ୍ରମ କରୁଥିବା ବେଳେ ଗୋଲୁ ନାମର ଏକ ଅଳସୁଆ ମହୁମାଛି ସାରା ଦିନ ଖେଳୁଥିଲା। ସେ କହୁଥିଲା, କାଲିଠାରୁ କାମ କରିବି। କିଛି ଦିନ ପରେ ବର୍ଷା ଋତୁ ଆସିଗଲା। ଫୁଲ କମିଗଲା ଏବଂ ମହୁ ମିଳିବା ବନ୍ଦ ହୋଇଗଲା। ମିଠି ପୂର୍ବରୁ ମହୁ ସଂଗ୍ରହ କରି ରଖିଥିବାରୁ ତାର କୌଣସି ଅସୁବିଧା ହେଲା ନାହିଁ। କିନ୍ତୁ ଗୋଲୁ ପାଖରେ ଖାଇବାକୁ କିଛି ନଥିଲା। ଗୋଲୁ ନିଜ ଭୁଲ ବୁଝିପାରି ମିଠିଙ୍କ ପାଖକୁ ଗଲା। ମିଠି ଦୟାକରି ତାକୁ ମହୁ ଦେଲା ଏବଂ କହିଲା, ପରିଶ୍ରମର କୌଣସି ବିକଳ୍ପ ନାହିଁ। ସେହିଦିନ ଠାରୁ ଗୋଲୁ ଅଳସ୍ୟ ଛାଡ଼ି ସମସ୍ତଙ୍କ ସହ ପରିଶ୍ରମ କରିବା ଆରମ୍ଭ କଲା। ସମସ୍ତ ମହୁମାଛି ଖୁସିରେ ଏକାଠି ରହିଲେ। ତ ସାଙ୍ଗମାନେ, ଏହି କାହାଣୀରୁ ଆଜି ଆମେ ଶିଖିଲେ ପରିଶ୍ରମ ଓ ସମୟର ସଠିକ୍ ବ୍ୟବହାରତା ସଫଳତାର ଚାବିକାଠି।